ଅଟୋ ଚଲାଉଛନ୍ତି କେତେ ବର୍ଷ ହେଲାଣି? 20-25 ବର୍ଷ ହେଲେ ମୁଁ ଅଟୋ ଚଲାଏ। ଦିନକୁ ଯାହା ହେଲେ ମ୍ୟାକ୍ସିମମ୍ କେତେ କଣ ଇନକମ୍ ହଉଛି? ତ ଦିନକୁ ସେମିତି କହିବାକୁ ଗଲେ ଗୋଟେ ଗୋଟେ ଦିନରେ କିଛି ହଉନି। ତ ଜୟ ଜଗନ୍ନାଥ, ଆଉ ଗୋଟେ ନୂଆ ବ୍ଲଗ କୁ ସ୍ୱାଗତ କରୁଛି। ତ କାଲି ଆପଣ ମାନେ ଯେମିତି ଦେଖିଲେ ଟ୍ରକ୍ ଭାଇ ଉପରେ ଗୋଟେ ବ୍ଲଗ ବନେଇଥିଲି, ତାଙ୍କ ପର୍ସନାଲ ଲାଇଫ ଉପରେ ବନେଇଥିଲି। ତ ପାରାଦୀପରେ ଆମର ଅଟୋ ଭାଇ ମାନଙ୍କର ଏତେ ବି ବେପାର ହଉନି, ତ ତାଙ୍କ ଉପରେ କିଛି ଭିଡିଓ ବନେଇବା। ତ ଦେଖିପାରୁଥିବେ ଭାଇ ଜଣଙ୍କର ଅଟୋ ଆଉ ଭାଇ ଜଣେ ଭିତରେ ଅଛନ୍ତି। ତ ତାଙ୍କୁ ଯିବା ପଚରା ଉଚରି କରିବା କେମିତି କଣ ତାଙ୍କ ଲାଇଫ ଷ୍ଟାଇଲ ଟା। କମ୍ଫର୍ଟେବଲ ଅଛ? ହଁ। ଆପଣଙ୍କ ନାଁ କଣ? ମୋ ନାଁ ଭର୍ତ୍ତ ମଣ୍ଡଳ। ତ ଆପଣ ରହୁଛନ୍ତି କୋଉଠି? ମୁଁ ଅଠରେ ରହୁଛି। ଅଟୋ ଚଲାଉଛନ୍ତି କେତେ ବର୍ଷ ହେଲାଣି? 20-25 ବର୍ଷ ହେଲେ ମୁଁ ଅଟୋ ଚଲାଏ। ତ ଆଉ ଗୋଟେ କଥା ହେଲା କି ଭାଇ, ଯୋଉ ବେପାର ତ ଏତେ ବି ଠପ୍ ହେଇକି ଚାଲିଛି ପାରାଦୀପରେ, ହଁ। ତ ଦିନକୁ ଯାହା ହେଲେ ମ୍ୟାକ୍ସିମମ୍ କେତେ କଣ ଇନକମ୍ ହଉଛି? ତ ଦିନକୁ ସେମିତି କହିବାକୁ ଗଲେ ଗୋଟେ ଗୋଟେ ଦିନରେ କିଛି ହଉନି, ଆଉ ଗୋଟେ ଗୋଟେ ଦିନରେ 200-400-500 ଏମିତି ହଉଛି। ତ ଆପଣଙ୍କର କିଛି ସାଇଡ ବିଜନେସ୍ ନାହିଁ? ଆମର କିଛି ସାଇଡ ବିଜନେସ ନାହିଁ, ଏଇ ଗୋଟେ ଅଟୋରେ ସବୁ କିଛି। ଆପଣଙ୍କର ଏଜ କେତେ ହବ ଚାଲେ? ମୋର ହେଲେ 43 ବର୍ଷ। ଆପଣଙ୍କ ନାଁ ଟା? ମୋ ନାଁ ଭର୍ତ୍ତ ମଣ୍ଡଳ। ଏମିତି ମାନେ କେତେଟା ପର୍ଯ୍ୟନ୍ତ ଏମିତି ମାନେ ବେପାର କରୁଛନ୍ତି, ତାପରେ ଘରକୁ ଯାଉଛନ୍ତି? ଘରୁ ମୁଁ ଯାଉଛି ରାତି 10ଟା-11ଟା ହେଇଯାଉଛି। ଆଉ ଗୋଟେ ଜିନିଷ ହେଲା କି ଆପଣ ଅଟୋ ଚଲାଉଛନ୍ତି ଡ୍ରାଇଭର ହିସାବରେ, ତ ମୋର ଗୋଟେ କ୍ୱେଶ୍ଚିନ୍ ଥିଲା କି ମାନେ ଯୋଉ ଆପଣ କାମଟା କରୁଛନ୍ତି ତ ସେଥିରେ ରିସ୍ପେକ୍ଟ ମିଳୁଛି ନା ମିଳୁନି? ଅବିକା ରେସ୍ପେକ୍ଟ ମିଳୁ ନ ମିଳୁ ଯାହାହେଲେ ଆମକୁ ଯୋଉଟା ବିଜନେସ କରୁଛି ଏଟା ପଡି ରହିବାକୁ ପଡୁଛି। ସକାଳେ ଆଉଛି ସଞ୍ଜବେଳେ ଯାଉଛି, ଯାହା 100 ଟଙ୍କା ହଉ 200 ଟଙ୍କା ହଉଛି ସେଇଥିରେ ଆମେ ମାନେ ସନ୍ତୁଷ୍ଟ ହେଇକି ଯାଉଛି। କିନ୍ତୁ ଆଗ ଭଳିଆ କିଛି ବେପାର ନାହିଁ। ଏ ଦିନ ମାନେ ଯଦି ବଢି ରହୁଛି ଯାହାହେଲେ 200-400 ହଉଛି। ଆମର ଏବେ ତେଲ ରେଟ୍ ବଢି, ତାପରେ କଣ କହିବେ? ତେଲ ରେଟ୍ ବଢିଛି, ତେଲ ପାଇଁ ଆମର ଯୋଉ ଲୋକ ଆମେ ଯୋଉ ପବ୍ଲିକ କହୁଛି ଆମକୁ 10 ଟଙ୍କା ଅଧିକା ଦିଅ, ସେମାନେ ବି ନାରାଜ, ସେମାନେ ବି 10 ଟଙ୍କା ଅଧିକା ଦଉନାହାନ୍ତି। ଲୋକ ଏମିତି ବି ଲୋକ କହିଲେ ଚାଲିକି ଆମେ ଯିବୁ ପଛେ ଆମେ ଏମିତି ଗାଡିରେ ଯିବୁ ନାହିଁ। ତ ଦିନ ସାରା ଯୋଉ ଅଟୋ ଫଟୋ ଚଲାଉଛନ୍ତି, ତ ତା ଭିତରେ ଖାଇବା ପିଇବା କେମିତି କଣ? ଦିନ ମାନେ ଖାଇବା ପିଇବା ସେମିତି ନାହିଁ। ଅବିକା ଦେଖ ମୁଁ ଦିନ ମାନେ ସେ ନମ୍ବର ବସିଲି, ନମ୍ବର ବସିବାରୁ ନମ୍ବର ଯେତେବେଳେ ହେଲାନି ମୋର ଅବିକା ମୁଁ ଯାଉଛି, ମୋର ଛୁଆ 2ଟା ଅଛି ସ୍କୁଲ। ହଁ, ଆପଣଙ୍କର ଆସୋସିଏସନ ଥିବ ନା ନମ୍ବର ୱାଇଜ କି ଆପଣଙ୍କ ନମ୍ବର ପଡିଲେ? ନାଇଁ, ଆମର ସେମିତିଆ ସିଷ୍ଟମ ନାହିଁ। ଆମର ଯାହାର ଯେମିତି ସିରିଏଲ ଥିବ, ଧର ମୋର ସିରିଏଲ ଥିଲା, ମୋର ଅବିକା ଟାଇମ ହେଇଯାଇଛି, ମୁଁ ଅବିକା କଣ କରିବି, ମୋ ଛୁଆକୁ ନବା ପାଇଁ ଆଇଛି, ସ୍କୁଲକୁ ନବା ପାଇଁ ଆଇଛି, ମୋ ଛୁଆକୁ ନେଇଯିବି। ଅବିକା ସେ ନମ୍ବର ମୋର କଟିଗଲା। ଅବିକା ଯେତେବେଳେ ମୁଁ ଯିବି ସେ ନମ୍ବର ଠିଆ ହେଲେ, ଯେତେବେଳେ ଗାଡି ଥିବ ତା ଗାଡି ପଛରେ ମୁଁ ନମ୍ବର ନେବି। ଧନ୍ୟବାଦ। ହଉ। ଯାହା ହଉ ଦେଖିପାରୁଥିବେ ମାନେ ଅଟୋ ଭାଇଙ୍କ ଲାଇଫ କେମିତି କଣ ଚାଲିଛି। ଆଉ ତେଲ ରେଟ୍ ବି ଦେଖିପାରୁଥିବେ କୋଉ ଭଳିଆ ରେଟ୍ ରେ ବଢିଛି, ଆଉ ବେପାର ବି ଠପ୍ ପାରାଦୀପରେ। କାହିଁକି ନା ଏତିକି ଇନକମ ରେ ଘର ଚଳେଇବା ବହୁତ ମୁସ୍କିଲ। ଯାଉ ଭାଇଙ୍କୁ ଦାଗ ଦେବାକୁ ପଡିବ, ବହୁତ ମେହନତ ରେ ଘର ଚଳାଉଛନ୍ତି। ତ ଭିଡିଓ ଟା ଯଦି ଭଲ ଲାଗିଥିବ ନିହାତି ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ତ ରହିଲି, ଜୟ ଜଗନ୍ନାଥ।